ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା 2020ରେ ମେଷ ରାଶିର ବାର୍ଷିକ ରାଶିଫଳ କିପରି ଘଟିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେତେ ଶୁଭ ଓ କେତେ ଅଶୁଭ ଫଳ ରହିଛି ଏହି ବର୍ଷ ମଧ୍ୟରେ, ଆହୁରି ମଧ୍ୟ ଭଲ ଭଲ ବିଷୟ ରହିଛି ଏହି ଭିଡ଼ିଓଟିରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ମେଷ ରାଶି, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ମେଷ ରାଶିର ବ୍ୟକ୍ତି ହେଉଛନ୍ତି ସ୍ପଷ୍ଟବାଦୀ। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ମେଷ ରାଶିର ଅଧିପତି ହୋଇଥିବାରୁ ମେଷ ରାଶିର ବ୍ୟକ୍ତିମାନେ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ସ୍ୱଭାବର ବ୍ୟକ୍ତିତ୍ୱ ହୋଇଥାନ୍ତି ଏବଂ ମେଷ ରାଶିର ଏକ ଅଗ୍ନିଦୂତ ରାଶି ହୋଇଥିବାରୁ ବେଳେବେଳେ ମେଷ ରାଶିର ବ୍ୟକ୍ତିମାନେ ସାମାନ୍ୟ କଥାରେ ଚିଡ଼ି ଯାଇଥାନ୍ତି, କିନ୍ତୁ ରକ୍ଷକ ମତ ପାଇଁ ସେମାନେ ଅନ୍ୟମାନଙ୍କ ପାଖରୁ ପ୍ରଶଂସା ପାଇଥାନ୍ତି। ନିଜର ମନ୍ତବ୍ୟକୁ ସେ ରକ୍ଷକ ଭାବରେ ରଖିଥାନ୍ତି। ମେଷରାଶିର ବ୍ୟକ୍ତିମାନଙ୍କର ଇଚ୍ଛା ଆଶା ଯୋଗୁଁ ଅନେକ ସମୟରେ ସେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ମେଷରାଶିର ବ୍ୟକ୍ତିମାନେ ସାମାନ୍ୟ ତୋଷାମତ ପ୍ରିୟ। ଆପଣଙ୍କୁ କିଏ ମିଠା କଥା କହିଲେ କି ଭଲ ବ୍ୟବହାର ଦେଖାଇଲେ ଆପଣ ତା'ର ନିଜର ହୋଇଯାଆନ୍ତି। ପାରିବାରିକ ଜୀବନରେ ମଧ୍ୟ ମେଷରାଶିର ବ୍ୟକ୍ତିମାନଙ୍କର ନିଜର ଗୁରୁତ୍ୱ ରହିଥାଏ। ମେଷରାଶିର ବ୍ୟକ୍ତିବିଶେଷ ହୋଇଥିଲେ ପରିବାରରେ ତାଙ୍କର ମତାମତକୁ ସମସ୍ତେ ଗ୍ରହଣ କରିଥାନ୍ତି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଯଦି ଆମେ ବିଚାରକୁ ନେବା, ମେଷରାଶି 2020ରେ ବହୁତ ଭଲ ଅଛି ଏବଂ 2019ରେ ଆପଣଙ୍କର ଅପଡାଉନ୍ରେ ଚାଲୁଥିଲେ, ଏବେ 2020ରେ ସେମିତି କିଛି ନାହିଁ। ଆପଣ ଗୋଟେ ଲାଇନ୍ରେ ଚାଲିବେ ଏବଂ ଇନକମ୍ସ ବହୁତ ମାତ୍ରାରେ ଭଲ ଭାବରେ ଅଛି। କହିବାକୁ ଗଲେ ଟଙ୍କା ପଇସାର ପ୍ରଚୁର ମାତ୍ରାରେ ଆସିବ। ଏମିତିରେ ଯଦି ବିଜନେସ୍ କରୁଛନ୍ତି ତ ସେଥିରେ ଲାଭ ବହୁତ ହେବ ଏବଂ ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି ଉନ୍ନତି ଆପଣଙ୍କର ହେବ। ଯଦି ଚାକିରି କ୍ଷେତ୍ରରେ ଅଛନ୍ତି ତ ପ୍ରମୋସନ୍ ନିଶ୍ଚିତ ହେବ। ଯଦି ଚାକିରି କିମ୍ବା ବେପାର ବାଣିଜ୍ୟରେ କିଛି କରୁନଥାନ୍ତି ତେବେ ଏ ବର୍ଷରେ ଆପଣ କୌଣସି ବେପାର କିମ୍ବା ଚାକିରି କ୍ଷେତ୍ର ଆପଣଙ୍କ ହାତମୁଠାରେ ରହିବ। ନିଶ୍ଚିତ ଭାବେ ଆପଣ ବେପାର କିମ୍ବା ଚାକିରିରେ ନିଶ୍ଚିତ ଲାଗିଯିବେ ଏବଂ କେବେ ବି ଆପଣ ଏ ବର୍ଷଟା ଖାଲି ବସିବେ ନାହିଁ। ଦେଖାଯାଉଛି ଆପଣଙ୍କୁ ବିଭିନ୍ନ ଦିଗରୁ ଅଚାନକ ଧନ ଲାଭର ସଂଯୋଗ ରହୁଛି। 2020ରେ ଆପଣଙ୍କୁ କୌଣସି ଶୁଭ ଖବର ମିଳିବାକୁ ଯାଉଛି, ଯେପରି ଆପଣଙ୍କ ସମ୍ପର୍କୀୟ ହେଉ ଅବା ଧାର ଆକାରରେ ନେଇଥିବା ଟଙ୍କା କିମ୍ବା ଆପଣଙ୍କ ଶ୍ୱଶୁର ଘରେ ହେଉ ଧନ ଆସିବାର ସୂଚନା ମିଳୁଛି। ବିଭିନ୍ନ ଦିଗରୁ ଲାଭବାନ ହେବେ ଏବଂ ଯଶ କ୍ଷତି ଏବଂ ବୈଭବର ଉନ୍ନତି ହେବ, ମାନେ ଆପଣଙ୍କ ପାଖକୁ ଯେତେବେଳେ ଆସିଯିବ ସବୁ ସୁଖ ଆପଣଙ୍କୁ ମିଳିବ। ସବୁଆଡ଼େ ମାନ ସମ୍ମାନ ଯଶ କ୍ଷତି ସବୁ ଆପଣଙ୍କର ବଢ଼ିବ ଏବଂ କହିବା ପାଇଁ ଗଲେ ଆପଣଙ୍କୁ ବନ୍ଧୁ ସହଯୋଗ ମିଳିବ, ଯେଉଁଟାକି ଆଉ ଗୋଟେ ବଡ଼ ଖୁସି ଖବର କି ଆପଣଙ୍କ ବନ୍ଧୁ 2019ରେ କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରୁନଥିଲେ, କୌଣସି କାର୍ଯ୍ୟରେ ସାହାଯ୍ୟ କରୁନଥିଲେ। ଆପଣଙ୍କ ପରିବାର ହେଉ କିମ୍ବା ଆପଣଙ୍କ ବନ୍ଧୁ ସମ୍ପର୍କୀୟ ହେଉ, ଯେଉଁ ସାହାଯ୍ୟ ମିଳୁନଥିଲା 2020ରେ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ମିଳିବ ଏବଂ ସାହାଯ୍ୟ ମିଳିବା ଦ୍ୱାରା ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଆପଣ ଦେଖିଥିବେ 2019ରେ ମଝିରେ ମଝିରେ କଳି ଝଗଡ଼ା ଲାଗୁଥିଲା, ବାରମ୍ବାର ମନ ଆପଣଙ୍କର ବିଚଳିତ ରହୁଥିଲା, ସେସବୁ ଆପଣଙ୍କର 2020ରେ ହେବ ନାହିଁ। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ମହିଳାମାନେ ଅତି ଆନନ୍ଦରେ ଦିନ ଅତିବାହିତ କରିବେ। କହିବାକୁ ଗଲେ ମେଷରାଶିର ମହିଳାମାନେ ହସ ଖୁସିରେ ବର୍ଷଟି କଟିବ। ମହିଳାମାନେ 2019ରେ ଯେଉଁ କଷ୍ଟ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ ଏ ବର୍ଷ କିନ୍ତୁ ମହିଳାମାନେ ଅତି ଆନନ୍ଦ ଉଲ୍ଲାସରେ କଟିବ। ଛାତ୍ରଛାତ୍ରୀ ଓ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଖୁସି ଖବର। ଏ ବର୍ଷ ବହୁତ ପାଠପଢ଼ାରେ ମନଜ୍ଞାନ ଦେବେ ଏବଂ ପରୀକ୍ଷାରେ ସଫଳତା ମଧ୍ୟ ହେବ। ଆପଣ ଯେକୌଣସି କାର୍ଯ୍ୟରେ ମନଜ୍ଞାନ ଦେବେ, ଲକ୍ଷ୍ୟ ରଖନ୍ତୁ ଯେ କୌଣସି କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଆପଣ ସଫଳତା ପାଇବେ। 2019ରେ ଦେଇଥିବା ପରୀକ୍ଷା ଯଦି 2020ରେ ଫଳ ବାହାରିବାର ଅଛି ତେବେ ଆପଣ ନିଶ୍ଚିତ ଭାବେ ସଫଳତାର ସୂଚନା ମିଳୁଛି। କୌଣସି ବୃତ୍ତି ବା ସ୍କଲାରସିପ୍ ମିଳିବାର ସୁଯୋଗ ବି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଟିପ୍ସ, ଅଧିକ ସଫଳତା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାଆଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ, ଦେଖିବେ ଏ ବର୍ଷଟି ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ନିଶ୍ଚିତ ପ୍ରଦାନ କରିବ। ବେପାର ବାଣିଜ୍ୟମାନଙ୍କ ପାଇଁ ଯେଉଁ ବେପାର ବାଣିଜ୍ୟ କରୁଛନ୍ତି ତାହା ବଦଳାନ୍ତୁ ନାହିଁ, ତାହା କରିବା ଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣଙ୍କର ବେପାର ବାଣିଜ୍ୟରେ ଲାଭ ବାହାରୁ ନାହିଁ ତାହେଲେ ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଚାଉଳ କିମ୍ବା କିଛି ଶସ୍ୟ ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଦେଖିବେ ଆପଣଙ୍କର ବେପାର ଓ ବାଣିଜ୍ୟରେ ନିଶ୍ଚିତ ଲାଭ ପାଇବେ।
ଚାକିରିରେ ଯଦି ଉନ୍ନତି ଚାହୁଁଛନ୍ତି କିମ୍ବା ସରକାରୀ ଚାକିରି ଖୋଜୁଛନ୍ତି କିମ୍ବା ଅଛନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଜଳରେ କିଛି ଦୁବ କିମ୍ବା ଲାଲ ସିନ୍ଦୁର, ମନ୍ଦାର ଫୁଲ, କୌଣସି ଗୋଟିଏ ଜିନିଷ ପକାଇ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ତାପରେ ଗୁଡ଼, ଚିନି କିମ୍ବା କିଛି ମିଠା ଜାତୀୟ ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ଦୋଷ କଟିବ, ଶୁକ୍ର ଘର ଅଧିକ ଶକ୍ତିଶାଳୀ ହେବ। ଏହା କରିବା ଦ୍ୱାରା ଆପଣଙ୍କର ମାନ ସମ୍ମାନ ଖ୍ୟାତି ବଢ଼ିବ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳତାର ଅର୍ଜନ କରିବେ। ପାରିବାରିକ ସମସ୍ୟା ପାଇଁ ପ୍ରତ୍ୟେକ ଦିନ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବ ମନ୍ଦିରରେ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ମନ୍ଦିରରେ କିଛି ସମୟ ବିତେଇବା ପାଇଁ। ମନ୍ଦିର ବାହାରେ ବସିଥିବା ଭିକାରୀ କିମ୍ବା ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। ଆପଣଙ୍କ ଯାହା ବି ଗ୍ରହ ଦୋଷ ରହିଛି ତାହା ନିଶ୍ଚିତ ଭାବରେ କଟିଯିବ। ନାରୀମାନେ ନିଶ୍ଚିତ ଭାବେ ସବୁଦିନ ତୁଳସୀ ଗଛ ମୂଳରେ ପାଣି ଦିଅନ୍ତୁ। ପୁରୁଷମାନଙ୍କ ପାଇଁ ସବୁଦିନ ଗାଧୋଇ ସାରିବା ପରେ କିଛି ମିଠା ଜାତୀୟ ଦ୍ରବ୍ୟ ଖାଆନ୍ତୁ। ପରିବାର ସହିତ ସୁସମ୍ପର୍କ ରହିବ। ସମସ୍ତ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ଟିପ୍ସ। ବର୍ଷ ଆରମ୍ଭରୁ ପ୍ରତିଟି ମଙ୍ଗଳବାର ଆପଣ ଚେଷ୍ଟା କରନ୍ତୁ ବର୍ଷ ଆରମ୍ଭରୁ ପ୍ରଥମ ସପ୍ତାହ ମଙ୍ଗଳବାର ଠାରୁ ବର୍ଷ ସାରା ଯେତେ ମଙ୍ଗଳବାର ପଡ଼ିବ ଯଦି ଆପଣଙ୍କ ପକ୍ଷେ ସମ୍ଭବ ହୁଏ ତାହେଲେ ଆପଣ ହନୁମାନଙ୍କ ଦର୍ଶନ କରନ୍ତୁ। ହନୁମାନଙ୍କ ମନ୍ଦିର ଯାଆନ୍ତୁ। ବିଶେଷ କରି ଆପଣଙ୍କର ବାଧକ ଗ୍ରହ ହେଉଛନ୍ତି ଶନି। ଶନିଙ୍କର ବୃକ୍ଷ, ବାଡ଼ିଅଁଳା ବୃକ୍ଷ କିମ୍ବା ଅସୁସ୍ଥ ବୃକ୍ଷ ଆପଣ ବର୍ଷ ଆରମ୍ଭରେ କୁଣ୍ଡରେ ଲଗାଇ ଆପଣ ଅପରାଜିତା ଫୁଲ ଦେଇ, ଯଦି ଅପରାଜିତା ଫୁଲ ସବୁବେଳେ ନ ମିଳିଲେ ଧଳା ଫୁଲ ଅର୍ଥାତ୍ ଟଗର ଫୁଲ ଦେଇ ଆପଣ ପୂଜା କରନ୍ତୁ। ନିଶ୍ଚୟ ଶୁଭ ଫଳ ପାଇବେ। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ଅନୁକୂଳ ହେବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।